ସନାତନ ଧର୍ମକୁ ଓଡ଼ିଶାରେ ସୁରକ୍ଷା ଦେବା ହେଉଛି ଠିକ୍, କିନ୍ତୁ ସବୁ ଧର୍ମକୁ ସମ୍ମାନ ନ ଦେବା, ସେଇଟା ହେଉଛି ସବୁଠୁ ବଡ଼ ଭୁଲ। ଧର୍ମାନ୍ତରୀକରଣ କରାଯାଉଥିବା ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଉଠାଇବା ହେଉଛି ଠିକ୍, କିନ୍ତୁ ଭାଷାଗତ ସଂଯମତା ରକ୍ଷା ନ କରିବା, ସେଇଟା ହେଉଛି ସବୁଠୁ ବଡ଼ ଭୁଲ। ଯାହାର ଦମ୍ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡା କରିବା, ବଞ୍ଚିବି ଯିବି ଏଠି। ତମେ କହୁଛ ନା ଲୋକମାନଙ୍କୁ ଡାଇରେକ୍ଟ ଧମକଉଛ କିରେ? ଯାହାର ହାତର ସାଇଜ୍ ଥିବ, ପଲିଟିକାଲ ସପୋର୍ଟ ଯାହାର ଥିବ, ନହେଲେ ଫାଇନାନ୍ସିଆଲ ପୋଜିସନ୍ ଯାହାର ଷ୍ଟ୍ରଙ୍ଗ ଥିବ, ସିଏ ତମ ସାଙ୍ଗରେ ଲାଗିବ କିରେ? କାଇ ତମେ କିଏ କି? କ'ଣ ଏମିତି ସବୁଠୁ ବଡ଼ କ'ଣ ଓଡ଼ିଶାର ଗୁଣ୍ଡା, ଯାହାଫଳରେ କି ଯିଏ ତମ ପାଇଁ ଲାଗିବ ଏଇସବୁ ସପୋର୍ଟ ନିହାତି ଦରକାର କି? ଏଇସବୁ ସପୋର୍ଟ କେଉଁମାନେ ପାଇଥାନ୍ତି? ଯେଉଁମାନେ ଚୋର, ତସ୍କର ଆଉ କୌଣସି ଗଞ୍ଜେଇ ବ୍ୟବସାୟ କରିକି ବିକନ୍ତି, ସେଇମାନେ ପୁଲିସକୁ, ଆଇନକୁ, କାନୁନକୁ ହାତକୁ ରଖିଥାନ୍ତି। ଆଉ କିଛି ଅସୁବିଧା ହେଲେ ସେମାନଙ୍କର ସପୋର୍ଟ ପାଇକି ସେମାନେ ବଞ୍ଚି ଯାଆନ୍ତି। କିନ୍ତୁ ତମେ ତ ନିଜକୁ ନିଜେ ପ୍ରମାଣିତ କରିଦେଉଛ, ତମେ ଜଣେ ଚୋର, ତସ୍କର, ଟାଉଟର ବୋଲିକି। ଯେଉଁ କହୁନ କି ଧର୍ମ, ଆମର ସନାତନ ଧର୍ମର ପ୍ରଚାର କିରେ, ସନାତନ ଧର୍ମର ପ୍ରଚାର ପ୍ରସାର କରିବାଟା ଠିକ୍, ତାକୁ ସୁରକ୍ଷା ଦେବା ଠିକ୍, ସ୍ୱର ଉତ୍ତୋଳନ ଉଠାଇବା ଠିକ୍, କିନ୍ତୁ ଏଇସବୁ ନୀତି ଯେଉଁ କରୁଛ, ସନାତନ ଧର୍ମର ତ ଇଏ ଯୋଗ୍ୟ ନୁହେଁ। ସନାତନ ଧର୍ମକୁ ସୁରକ୍ଷା ଦେବାଟା ଠିକ୍, ମୁଁ ମାନୁଛି, କିନ୍ତୁ ଏଇ ଯେଉଁ ଫାଇନାଲ ସପୋର୍ଟ, ଅର୍ଥ ସପୋର୍ଟ, ଲୋକମାନଙ୍କୁ କହିକି ଡରଉଛ, ଏଟା ସନାତନ ଧର୍ମର ତ ଲକ୍ଷଣ ନୁହେଁ। ଲୋକମାନଙ୍କୁ ଏଇଭଳିଆ କହିକି ସନାତନ ଧର୍ମକୁ ମୁଁ ସୁରକ୍ଷା ଦେମି, ଏଇଟା 50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए। ଧର୍ମ ପାଇଁ ଲଢିକି ଯାଉଛି ହେଲା, ଧର୍ମ ପାଇଁ ଲଢିକି ଯାଉଛି ହେଲା। ଭାଇ, ତମେ କ'ଣ ସତର ଧର୍ମ ବିରୁଦ୍ଧରେ ଲଢ଼ିକି ଜେଲ୍ ଯାଇଛ? ଏଇଟା କ'ଣ ପୁରା ସତ କଥା? ଭାଇ, ଯଦି ତମେ ସତରେ ଧର୍ମ ପାଇଁ ଲଢ଼ିକି ଜେଲ୍ ଯାଇଥିବ, ତମକୁ ଏଇଠି ଗୋଟେ ମୁଣ୍ଡିଆ ମାରିଥାନ୍ତି, ନହେଲେ ଗୋଟେ ସେଲ୍ୟୁଟ୍ ପକେଇଥାନ୍ତି। କିରେ, ସୋସିଆଲ ମିଡ଼ିଆ ସାରା ବା ଚହଳ ପଡ଼ିସାରିଲାଣି। ଗୋଟେ ଝିଅକୁ ମିଥ୍ୟା ଅପପ୍ରଚାର କଲ, ତାକୁ ବଦନାମ କଲ, ଗାଳି ଗୁଲଜ କଲ, ସୋସିଆଲ ମିଡ଼ିଆରେ ତା ଧଜିଆ ଉଡ଼େଇଦେଲ, ତା ଇଜ୍ଜତ ନିଲାମ କରିଦେଲ। ସେଇଥିପାଇଁ ସିଏ ଗୋଟେ କେସ୍ ଦେଇଦେଲା ପରେ ତମେ ଜେଲ୍କୁ ପଳେଇଲ। ଏମିତି କହୁଛ ଧର୍ମ ପାଇଁ ଲଢ଼ିକି ତମେ ଜେଲ୍ ଯାଇଛ। ଭାଇ, ଯିଏ ଧର୍ମ ପାଇଁ ଲଢ଼ିକି ଜେଲ୍ ଯାଏ ନା, ତାକୁ ନିଜ ମୁହଁର କହିତେ ପଡ଼େନି। ଲୋକମାନେ କୁହନ୍ତି ଆଉ ତାକୁ ସ୍ୟାଲୁଟ୍ କରନ୍ତି। समझ रहे हो? समझ रहे हो आप? ଆରେ ସାର୍, ଆପଣ ମହାନ। ଏ ପ୍ରେସ୍, ଇଏ ସାର୍ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ। ଦେଖ, ଏ ଭାଇ ଜଣଙ୍କୁ ଦେଖ, ପୁଲିସ କି ବି ଛାଡ଼ୁନି, ତାକୁ ବି କମେଣ୍ଟ ପାସ୍ କରାଉଛି। କିରେ, ଆଇନ ଆଗରେ ସମସ୍ତେ ସମାନ। ହିନ୍ଦୁ ହଉ କି ମୁସଲିମ ହଉ, ଆଇନ ବିରୁଦ୍ଧରେ ଯିଏ କାର୍ଯ୍ୟ କରିବ, ତାକୁ ପୋଲିସ ଯିବ, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବ ଆଉ ଜେଲ୍ ପଠାଇଦେବ। ଇଏ ଭାଇ ଜଣ କହୁଛନ୍ତି ହିନ୍ଦୁ ଧର୍ମର ରକ୍ଷକ। କାହାକୁ? ସେ ପୋଲିସ ବାବୁଙ୍କୁ। କିରେ, ପୋଲିସ ବାବୁ ଜଣକ ହିନ୍ଦୁ ହେଇପାରନ୍ତି, କିନ୍ତୁ ହିନ୍ଦୁ ବାଲା ଯଦି ତମେ ବି ହେଇଥିବ, ଯଦି ଭୁଲ କରିଥିବ, କ'ଣ ଆଇନ ଆଗରେ ତମେ ବି ଛାଡ଼ିକି ପଳେଇବ? ତା ମାନେ ଇଏ ବି ଭୁଲ କରୁଛି। ଗାଳି ଦେଇକି ସେ ପୋଲିସ ବାଲାକୁ କହୁଛି, ତମେ, ମୁଁ ବି ହିନ୍ଦୁ, ମୋତେ ସପୋର୍ଟ କର, ଆହୁରି ମୁଁ ଗାଳି ଗୁଲଜ କରେ ଲୋକମାନଙ୍କୁ। ହିନ୍ଦୁତ୍ୱବାଦୀ ଚେତନା ଜାଗ୍ରତ କର, ସେକ ସିଧା ନିଜେ। ଆପଣ କଣ ଆଇନକୁ ହାତକୁ ନେଇଯିବେ? କଣ ଆଇନକୁ ହାତକୁ? ତ ଚାରି ଚାପୁଡ଼ାରେ ଆଇନ ହାତକୁ ଆସେ ଆପଣ? ହିନ୍ଦୁତ୍ୱବାଦୀ ଚେତନା ଜାଗ୍ରତ କରିବାକୁ ହେଲେ ଲୋକମାନଙ୍କୁ ସେକିବାକୁ ପଡ଼େ। ଇଏ ଭାଇ ଠିକ୍ ଆମର ସନାତନ ଧର୍ମକୁ ସୁରକ୍ଷା ଦେଉଛି। ପଛେ ଆଇନକୁ ହାତକୁ ନେଉ, କିନ୍ତୁ ପ୍ରଥମେ ସେକି ଚାଲୁ, ତାପରେ ହିନ୍ଦୁତ୍ୱବାଦୀ ଆମର ଜାଗ୍ରତ ହେବେ। ଏ ଭାଇ, ଭିଡ଼ିଓ ଶେଷରେ ଗୋଟିଏ କଥା କହିବାକୁ ଚାହିଁବି। ତପି ବାବୁ, ଆପଣ ଯେଉଁ ଭଳିଆ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁଠି ଧର୍ମାନ୍ତରୀକରଣ ହେଉଛନ୍ତି ସେଠି ପ୍ରତିବାଦ କରୁଛନ୍ତି, ସେଇଟା ଠିକ୍। କିନ୍ତୁ ଲୋକମାନଙ୍କୁ ଯେଉଁ ଗାଳି ଗୁଲଜ କରିକି, ଧମକେଇକି, ଡରେଇକି, ଆଇନକୁ ହାତକୁ ନେଇକି ଯେଉଁଭଳି ଭାବରେ ଆପଣ ବିହେଭିୟର ଯେଉଁ କରୁଛନ୍ତି, ସେଇଟା ସବୁଠୁ ବଡ଼ ଭୁଲ। ଏଇସବୁ ଜିନିଷ ତ୍ୟାଗ କରିଦିଅନ୍ତୁ, ଦେଖିବେ ଆପଣ ନିଶ୍ଚିତ ଲୋକମାନଙ୍କ ମନରେ ଯୋଗ୍ୟର ପାତ୍ର ହୋଇପାରିବେ।